नमस्कार दर्शक बंधु मु संदीप आपमानको पुनि थरे स्वागत करछि ओडिसार नंबर 1 फार्मिंग चैनल ई फार्मिंग ओडिसा को। दर्शक बंधु आपण माने जानिथिबे एबे आमा ओडिसा कृषि क्षेत्र रे बहुत आगो गलाणी, विभिन्न नूतन टेक्नोलॉजी रे एबे लोक माने चास कलेनी, आउ सबटारो बडो कथा होउछि उच्च शिक्षित एवं मोटा अंकर दरमा पाउथवा लोक माने कृषि मोहा हेलेनी, विदेश रु चाकरी छाड़ी आसी कृषि करछंती। तबे आज भिडियो आम दुई लेयर फार्मर को भेटा पचारि बुझा जे लेयर फार्मिंग सरकार को अनुदान बा अवदान कौन अच्छे, कारण जड़े चाषी केवल निज खर्च से करना सरकार सहायता भी किसी दरकार अच्छे। आज भिडियो आम संपूर्ण आलोचना करवा सरकार कौन कौन सब सुविधा रखिंट लेयर फार्मी, तेज दर्शक बंधु संपूर्ण बरणी जानापी भिडियोटी को प्रथम शेष पर्यटन देखते तेज दर्शक बंधु आसत डेरी नक टपिक उपरको। दर्शक बंधु आम सह दुई चाषी अच्छा जो मानक आपण मैंने पूर्व देखि सारी आज्ञा नमस्कार, आपको आम यूट्यूब चैनल ई फार्मिंग ओडिसा स्वागत करुच्ची। पुणि थे आप दर्शक मान कहे मुराकार पुहाणा मु गवर्नमेंट 20 वर्ष एनटीपीसी लिमिटेड काम कर 10 वर्ष दुईटा बड़ प्राइवेट कंपनी काम कर आपंको स्वागत करुच्छे आम यूट्यूब चैनल ई फार्मिंग ओडिसा को। आपंक ना आम दर्शक मान कह मो ना देवदत्त विश्वाल, मो आई टी इंडस्ट्री गोटे चाकरी करी 17 वर्ष टीसीएस थी। तापर आम भाविलु कि निजे किसी ओडिशा करूँ से फार्मिंग दिगरे आम इंटरेस्ट थी, से फार्मिंग एरिया आसिकी लेयर फार्मिंग स्टार्ट कलु बिकज आम देखल कि ओडिशा लेयर अंडा चाहिदा तुलन आम प्रोडक्शन बहुत कम अच्छी से भाविलु कि लेयर फार्मिंग गोटे भल प्रस्पेक्ट हम स्टार्ट करने स्टार्ट कर एबे ओडिसा रो अनेक युवक कृषिमय हेलेनी। तबे मते कहंतु कि जो माने चाहुचंती लेयर फार्म करिया पई तांकर अति कम रे केते जमी रहिथिया दरकार एवं निज हातरु केते टका खर्च करिया दरकार। गोटे जिनस आपण जानंतु कि लेयर फार्मिंग करिया फैले आपनकु माने कैपिटल इंटेंसिव प्रोजेक्ट गोटे से बहुत कैपिटल दरकार। आपनकु प्रथम कथा है मिनिमम केते कैपेसिटी करिवे म हमर अभिज्ञता कहू छी मिनिमम जदि आपण 50,000 कैपेसिटी रो लेयर करू नहंती ताहले आपण को ब्रेक इवन पाइबा बहुत वर्ष लग तो से आमर रिकमेंडेशन मिनिमम 50,000 कैपेसिटी लेयर फार्मिंग हवा दरकार। तो 50,000 कैपेसिटी लेयर फार्मिंग करिया खेले 6-7 एकर जगह दरकार मिनिममटा 6 एकर आउ सरकार तरफ आमको माने आम जो कर सब प्रकार सहायता मिलता सी डी ओ लेवल आप्लिकेसन देवे से गोटे नोडल कमिटी अच्छे आप्लिकेसन आउ जहाँ भी दरकार मैंने सरकार को रिक्वायर्ड डॉक्यूमेंट सब आप जमा कले सहित बैंक रो लोन डॉक्यूमेंट भी आप जमा कराया पड़ो ता सहित गवर्नमेंट रो नोडल कमिटी आउ कलेक्टर गोटे मीट दुई तीन टाइम मीटिंग पर अप्रूवल स्टेज को जी अप्रूवल है आपण माने लेयर फार्मिंग करिया पई बैंक रो लोन भी अप्रूव हबो आ ता सहित आपण को लोकल स्तर रे सरपंच कर आ ब्लॉक मेंबर कर भी अप्रूवल दरकार गोटे लेटर दरकार आपण मानको सीडीबीओ तरफ से माने आसिकी फील्ड विजिट करिवे मिनिमम गोटे गाँठू गोटे लेयर प्रोजेक्टा गोटे किलोमीटर डिस्टेंस रहा दरकार आउ पाखरे पोखरी भी सेमती 500 मीटर दूर रे पोखरी रहा दरकार। तो तार सब अच्छी माने गाइडलाइंस अच्छी जोटा कि ओडिशा पॉल्यूशन कंट्रोल बोर्ड द्वारा गाइडलाइंस दि जाइए आपण जदि लक्षे रु अधिका कुकुड़ा करुछंती आपण को ओडिशा पॉल्यूशन कंट्रोल भी अप्रूवल नाव पड़ो। तेज आपण कहतु जे आपण केते टंका सब्सिडी पाई बा सरकार लेयर फार्मिंग कौन सब सुविधा रखिंट लेयर फार्मिंग ओडिशा सरकार तरफ बहुत प्रकार सुविधा अच्छी। प्रथम सुविधा है सब्सिडी आपड़ 40% प्रोजेक्ट भैल्यूर और 50 लाख टाँचा आजिका डेट्रे 50 लाख टाँचा अच्छी जोटा अधिका सर्वनिम्न मैंने जोटा सर्वनिम्न से अमाउंट आप सब्सिडी सब्सिडी कि आपको सब प्रकार डॉक्यूमेंट देवा पड़ो वेरिफिकेशन हम प्रोजेक्ट सरला आपको सब्सिडी मिले आप सब्सिडी गवर्नमेंट आपको 2 वर्ष समय देव प्रोजेक्ट सारे जब आप सारी नपारे तो सब्सिडी आपको मिले नहीं। यहाँ एस सी एस टी और वोमेन मान कि अधिक सुविधा अच्छी वोमेन मैं 50% कि मिनिमम 50 लाख आज्ञा कि से 50 लाख उपरकू समस्त सामान आतीत गवर्नमेंट को जो जो आप लेयर फार्मिंग करेंगे तार जो आप कन्वर्सन करेंगे कन्वर्सन फिजा छाड़ कर गवर्नमेंट तो आप तहसिल अफिस कन्वर्सन फिज जमा कराया पड़े आगर थिला कि तर जो फीस जमा करिया पड़ता सेटा हथिला से 2016 मसिया रे सेटा चेंज होई छी।
ତ ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଭାଇ ଯେଉଁ କହିଗଲେ ଯେ ଜଣେ ଯଦି ଆରମ୍ଭ କରୁଛନ୍ତି ତେବେ ସେ 6-7 ଏକର ଜାଗା ମିନିମମ୍ ଦରକାର ତାଙ୍କୁ ତ ଆପଣ ମୋତେ କୁହନ୍ତୁ ଯଦି ଜଣେ 6-7 ଏକର ଚାଷ ଆରମ୍ଭ କରୁଛନ୍ତି ତ କେତେ ଟଙ୍କା ଧରିକିରି ସେ କାମ ଆରମ୍ଭ କରିବେ ସେଇଟା ଡିପେଣ୍ଡ କରୁଛି ଆପଣ କନଭେନ୍ସନାଲ୍ ସିଷ୍ଟମ୍ରେ ଯାଉଛନ୍ତି କି ଅଟୋମେଟିକ୍ ସିଷ୍ଟମ୍ରେ ଯାଉଛନ୍ତି କନଭେନ୍ସନାଲ୍ ସିଷ୍ଟମ୍ ଯେଉଁ କାଲିଫର୍ଣ୍ଣିଆ କେଜ୍ ସିଷ୍ଟମ୍ ଯଦି ଆପଣ ସେଇ ସିଷ୍ଟମ୍ରେ ଯିବେ ସେଇଟା ପାଖାପାଖି 800-850 ଖର୍ଚ୍ଚ ହୋଇଯିବ ଗୋଟେ କୁକୁଡ଼ା ପିଛା ମାନେ ଗୋଟେ ଆପଣ ସମସ୍ତେ କନଷ୍ଟ୍ରକ୍ସନ୍ କରି ଅପରେସନ୍ ଷ୍ଟେଜ୍କୁ ଆଣିବାକୁ ହେଲେ 800-850 ଖର୍ଚ୍ଚ ହେବ ଯଦି ଆପଣ ବ୍ୟାଟେରୀ କେଜ୍ ସିଷ୍ଟମ୍ ଫୁଲି ଅଟୋମେଟିକ୍ ସିଷ୍ଟମ୍ରେ ଯାଉଛନ୍ତି ତ ଏ ଖର୍ଚ୍ଚଟା ଆପଣଙ୍କର ବଢ଼ିକିରି ପାଖାପାଖି ଗୋଟେ କୁକୁଡ଼ା ପାଇଁ 1,000-1,100 ପର୍ଯ୍ୟନ୍ତ ଚାଲିଯିବ 1,100 ପରେ ଖର୍ଚ୍ଚ ହୋଇଯିବ ଯଦି ଆପଣ ଆହୁରି ତାକୁ କରିବେ ଇସି ସିଷ୍ଟମ୍ ଏନ୍ଭାରନମେଣ୍ଟାଲ୍ କଣ୍ଟ୍ରୋଲ୍ ସିଷ୍ଟମ୍ ତାହେଲେ ତାର ଖର୍ଚ୍ଚଟା ଆହୁରି ବି ବଢ଼ିଯିବ ତାର ଖର୍ଚ୍ଚଟା ଆହୁରି ବି ବଢ଼ିଯିବ ତେଣୁ ଆପଣ ଡିପେଣ୍ଡ କରୁଛି ଯେ କ'ଣ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ସେଇ ଅନୁସାରେ ଆପଣଙ୍କୁ ଆଟଲିଷ୍ଟ ରଖିବାକୁ ପଡ଼ିବ ଆପଣ ଯଦି ବ୍ୟାଙ୍କରୁ ଇଣ୍ଟରେଷ୍ଟ ବ୍ୟାଙ୍କରୁ ଯଦି ଲୋନ୍ ନେଉଛନ୍ତି ତାହେଲେ 70% ବ୍ୟାଙ୍କରୁ ଲୋନ୍ ଦେବ 30% ଆପଣଙ୍କ ହାତରେ ପଇସା ଦେବା ତେଣୁ ସେଇ ଅନୁସାରେ ଆପଣଙ୍କୁ କାଲକୁଲେସନ୍ କରିବାକୁ ପଡ଼ିବ ଲ୍ୟାଣ୍ଡ କଷ୍ଟ କାଲକୁଲେସନ୍ କରିବାକୁ ପଡ଼ିବ ଆପଣ କେତେ କେପାସିଟିରେ କୁକୁଡ଼ା ରଖିବେ ଯେ ସେଇ ଆମର ସାନ ଭାଇ କହିଲେ ଯେ ମିନିମମ୍ 50,000 ଷ୍ଟାର୍ଟ ନକଲେ ଆପଣ ବ୍ରେକ୍ ଇଭିନ୍ ପହଞ୍ଚିବେନି ଏଇଟା ଭେରି ଟ୍ରୁ ତେଣୁ ଆପଣଙ୍କୁ ମିନିମମ୍ ସେଇ ଅନୁସାରେ 50,000 କୁକୁଡ଼ା ରଖିଲେ ଆପଣ ବ୍ରେକ୍ ଇଭିନ୍ ପଏଣ୍ଟଟା ଜଲ୍ଦି ପାଇଯିବେ ସୋ ଦେଟ୍ ଆପଣ ଆଗକୁ ବଢ଼ି ଚାଲିବେ ଆଉ ମାନେ ଆପଣ ଯେଉଁ ମୂଳଧନଟା ଲଗେଇଥିବେ ସେଇଟା ଫେରିପାଇବେ ସେଇଟା ଆପଣ ଫେରିପାଇବେ ତ ମୂଳଧନ ତ ଫେରିପାଇବେନି ବଟ୍ ମୂଳଧନ କ୍ୟାପିଟାଲ ଯେଉଁ ଇନଭେଷ୍ଟମେଣ୍ଟ କରିଛନ୍ତି ତା'ର କିଛି ରିଟର୍ନ ଆପଣ ପାଇବେ ତାପରେ କଷ୍ଟ ରିକଭରି ଆପଣଙ୍କ 6-7 ଲାଗିଯିବ କଷ୍ଟ ରିକଭରି ଆପଣଙ୍କ ଯେଉଁ କ୍ୟାପିଟାଲ ହାଇ କ୍ୟାପିଟାଲ ଇଣ୍ଟେନ୍ସିଭ୍ ପ୍ରୋଜେକ୍ଟ ସେଥିରେ ତେଣୁ ଆପଣଙ୍କୁ ବହୁତ ମାଇନ୍ୟୁଟଲି ପ୍ଲାନିଂ ପ୍ରଥମେ ଦରକାର ଆଉ ତାପରେ କ୍ୟାସ୍ ଫ୍ଲୋଟା କେମିତି ବେଟର୍ ମ୍ୟାନେଜମେଣ୍ଟ ହେବ ସେଇଟା ଆଗରୁ ପ୍ରି ପ୍ଲାନିଂ କରିକି ରଖିବାର ଅଛି ଆଉ କନଷ୍ଟ୍ରକ୍ସନ୍ ଡ୍ୟୁରିଂ କନଷ୍ଟ୍ରକ୍ସନ୍ଟାକୁ ଯେତେ ଶୀଘ୍ର ଆପଣ ଖତମ କରିପାରିବେ ଆପଣ ପ୍ରଡକ୍ସନ୍ ସେତେ ଶୀଘ୍ର ଆଣିବେ ଆଜ୍ଞା ତେଣୁ ଡ୍ୟୁରିଂ ଇଣ୍ଟରେଷ୍ଟ ଡ୍ୟୁରିଂ କନଷ୍ଟ୍ରକ୍ସନ୍ ସେ ଆପଣ ବଞ୍ଚିଯିବ ଯଦି କନଷ୍ଟ୍ରକ୍ସନ୍ ଡ୍ୟୁରି ହେଇଗଲା ତ ଇଣ୍ଟରେଷ୍ଟ ବି ଆପଣ ଦେଇଯିବେ ଇଣ୍ଟରେଷ୍ଟଟାକୁ ଆପଣ ବ୍ୟାକ୍ ଚୁକେଇବା ପାଇଁ ଆପଣଙ୍କୁ ଆହୁରି ଭାରି ପଡ଼ିଯିବ ତେଣୁ ଆପଣ ପ୍ରଫିଟ୍ ମାର୍ଜିନ୍ ସେତେ ସବୁ ପଳାଇଯିବ ଇଣ୍ଟରେଷ୍ଟ ଆଉ ଇଏମ୍ଆଇ ଦେବାରେ ଚାଲିଯିବ ତେଣୁ ଆପଣଙ୍କୁ କନଷ୍ଟ୍ରକ୍ସନ୍ଟାକୁ ପ୍ରପର୍ ପ୍ଲାନିଂରେ କଲେ ଆଉ ଟାଇମଲି କଲେ ଆପଣ ଏଟାକୁ ଆପଣ ବ୍ରେକ୍ ଇଭିନ୍ ପଏଣ୍ଟଟାକୁ ଇଜିଲି କ୍ୱିକ୍ଲି ଏଚିଭ୍ କରିପାରିବେ ବ୍ୟାଙ୍କ ତ ଆପଣଙ୍କ ଫେସ୍କୁ ଦେଖିକରି ଲୋନ୍ ଦେବନି ବ୍ୟାଙ୍କ କେମିତି ଲୋନ୍ ଦିଏ ବ୍ୟାଙ୍କ ଆପଣଙ୍କ ପ୍ରୋସିଜିଅର୍ କରେକ୍ଟ ବ୍ୟାଙ୍କ ଆପଣଙ୍କୁ ଯେଉଁ ଲୋନ୍ ଦେବ ସେଥିରେ ଆପଣଙ୍କୁ ସେ କୋଲାଟେରାଲ୍ ମାଗିବ କୋଲାଟେରାଲ୍ରେ ଆପଣ ଏଫ୍ ଡି ପାରିବେ ଆପଣଙ୍କର ଘର ବି ଦେଇପାରିବେ ଆପଣଙ୍କ ଲ୍ୟାଣ୍ଡ ବି ଦେଇପାରିବେ ତେଣୁ ଏଟାକୁ ଆପଣଙ୍କୁ ଦେବାକୁ ପଡ଼ିବ ବ୍ୟାଙ୍କକୁ ଆଉ 30% ଆପଣଙ୍କ ଇକ୍ୱିଟି ରଖିବାକୁ ପଡ଼ିବ ଆପଣ ସାର୍ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଆପଣ ଧରନ୍ତୁ 70% ବ୍ୟାଙ୍କ ଲୋନ୍ ଦେଲା ଆପଣ ଯେଉଁ ଜାଗାକୁ ମର୍ଗେଜ୍ ରଖିବେ ବା ଆପଣଙ୍କର ଘର ବି ମର୍ଗେଜ୍ ରଖିବେ ତାର ଭାଲ୍ୟୁ କ'ଣ ସେ 70% ହେଇଥିବା ଦରକାର ନା ତାଠୁ ଅଧିକାର 90% ଅଫ୍ ଦ ଲୋନ୍ ଆମାଉଣ୍ଟ ହେଇଥିବା ଦରକାର ଆଜ୍ଞା ମାନେ ଆପଣ 2 କୋଟି ଲୋନ୍ ନେଇଛନ୍ତି ତ 2 କୋଟିର 90% 180 ଲକ୍ଷ ହେଇଗଲା ସେତିକି କୋଲାଟେରାଲ୍ ଆପଣଙ୍କ ପାଖରେ ଥିବା ଦରକାର ଆଚ୍ଛା ଆଚ୍ଛା ତେଣୁ ବ୍ୟାଙ୍କଟା ଇଭାଲ୍ୟୁଏଟ୍ ଆଗେ ସେ କରିବ ଆଜ୍ଞା ବ୍ୟାଙ୍କର ଭାଲ୍ୟୁଏର୍ ଅଛନ୍ତି ସେମାନେ ଅଥରାଇଜ୍ ଭାଲ୍ୟୁଅର୍ ସେମାନେ ଆସିକି ଆପଣଙ୍କ ଯାହା ବି ପ୍ରପର୍ଟି ଆପଣ ଦେବା ପାଇଁ ଚାହୁଁଛନ୍ତି ସେଇଟା ଆପଣଙ୍କୁ ଭାଲ୍ୟୁଏସନ୍ କଲା ପରେ ସେଇଟା ବ୍ୟାଙ୍କରେ ସବମିଟ୍ ହେଲା ବ୍ୟାଙ୍କ ଆପ୍ରୁଭ୍ କଲା ପରେ ଆପଣଙ୍କ ଲୋନ୍ ପାଇଁ ଆଗକୁ ବଢ଼ିପାରିବେ ତେବେ ମୋତେ କୁହନ୍ତୁ ବ୍ୟାଙ୍କ କେଉଁ ପ୍ରୋସେସ୍ରେ ଲୋନ୍ ଦିଏ ବ୍ୟାଙ୍କକୁ ପ୍ରଥମେ ଆପଣ ଯାଇକି ଆପ୍ରୋଚ୍ କରିବେ ଯେ ମୋର ମୁଁ କରିବାକୁ ଚାହୁଁଛି ଲେୟାର୍ ବାର୍ ପ୍ରୋଜେକ୍ଟ ତ ମୋର କିଛି ଲୋନ୍ ଦରକାର ତେଣୁ ବ୍ୟାଙ୍କ ଆପଣଙ୍କୁ ଗୋଟେ ପ୍ରିଲିମିନାରୀ କିଛି ଡାଟା ପଚାରିବ ଯେ କେତେ କ୍ୟାପାସିଟି କରୁଛନ୍ତି ଆପଣ ଲ୍ୟାଣ୍ଡ କ'ଣ ହେଉଛି ଯାହା ଯାହା ଡକୁମେଣ୍ଟ ବ୍ୟାଙ୍କ ଦେବ ବ୍ୟାଙ୍କ ପଚାରିବ ଆପଣ ତାକୁ ବ୍ୟାଙ୍କକୁ ସବମିଟ୍ କଲେ ତ ବ୍ୟାଙ୍କ ଆପଣଙ୍କର କ୍ୟାପାସିଟି ଭେରିଫାଏ କରିକିରି ଆପଣଙ୍କର ଯେଉଁ ରିପେୟାରିଂ କ୍ୟାପାସିଟି ସେ ଇନିସିଆଲ୍ ଷ୍ଟେଜ୍ରେ ଭେରିଫାଏ କରିବ କରିସାରିଲା ପରେ ତାପରେ ଆପଣଙ୍କୁ ସେ ଗୋଟେ ଦେବ କନସେଣ୍ଟ ଲେଟର୍ ଯେ ଆମେ ଲୋନ୍ ଦେବା ପାଇଁ ଆପଣଙ୍କୁ ରେଡ଼ି ଅଛୁ ଆଜ୍ଞା ତାପରେ ସେଇ କନସେଣ୍ଟ ଲେଟର୍ ନେଇକିରି ଆପଣ ସି ଡି ବି ଅଫିସରେ ଡିପୋଜିଟ୍ କରିବେ ଆଲଙ୍ଗ୍ ୱିଥ୍ ଅଦର୍ ଡକୁମେଣ୍ଟସ୍ ସେଇଟା ନୋଡାଲ୍ କମିଟିକୁ ଯିବ ଯେଉଁଠିକି ଆମର ଆଡ଼ିସନାଲ୍ କଲେକ୍ଟର୍ ଅଛନ୍ତି କଲେକ୍ଟର୍ ବି ଅଛନ୍ତି ସେମାନେ ଆପ୍ରୁଭ୍ କରିବେ ନୋଡାଲ୍ କମିଟି ଯେ ହଁ ଠିକ୍ ଅଛି ଆମ ଡକୁମେଣ୍ଟ ସବୁ ପ୍ରପର୍ ଅଛି ସେମାନେ ଗୋଟେ ଗୋ ହେଡ଼୍ ଲେଟର୍ ଆଫ୍ଟର୍ ସେ ଗେଟିଂ ଆପ୍ରୁଭାଲ୍ ଫ୍ରମ୍ କଲେକ୍ଟର୍ ସେମାନେ ଗୋଟେ ଗୋ ହେଡ଼୍ ଲେଟର୍ ଦେବେ ତ ସେଇଟା ସି ଡି ଭି ଆପଣଙ୍କୁ ଇସ୍ୟୁ କରିବେ ସେ ଗୋ ହେଡ଼୍ ଲେଟର୍ ନେଇକି ଆପଣ ବ୍ୟାଙ୍କକୁ ଗଲେ ତ ବ୍ୟାଙ୍କ ନାମ କ'ଣ କରିବ ଯେ ଏଇଟା ବର୍ତ୍ତମାନ ଆପ୍ରୁଭ୍ ହୋଇଗଲା ଅଫିସିଆଲି ଆପ୍ରୁଭ୍ ହୋଇଗଲା ବାଇ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେ ସେ ଆପଣଙ୍କୁ ଲୋନ୍ ପାଇଁ ପ୍ରୋସେସ୍ ଆରମ୍ଭ କରିବ ତେଣୁ ଯେତେବେଳେ ଲୋନ୍ ପାଇଁ ପ୍ରୋସେସ୍ ଆରମ୍ଭ କରିବ ତ ଆପଣଙ୍କୁ ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ ମାଗିବ ତ ପ୍ରୋଜେକ୍ଟ ଡିଟେଲ୍ ରିପୋର୍ଟରେ ଆପଣ ଏଭ୍ରିଥିଙ୍ଗ କନଷ୍ଟ୍ରକ୍ସନ୍ କଷ୍ଟ କେତେ ଅପରେସନ୍ କଷ୍ଟ କେତେ ଆପଣ ସବୁ ଡିଟେଲ୍ସ ସବମିଟ୍ କରିବାକୁ ପଡ଼ିବ ସବମିଟ୍ କଲା ପରେ ବ୍ୟାଙ୍କ ବି ଭାଲ୍ୟୁଏସନ୍ କରିବ
ବ୍ୟାଙ୍କ କହିଲେ ଆସ୍କେ କୋଲାଟେରାଲ କୋଲାଟେରାଲ ସେ ଆପଣଙ୍କୁ ସପୋଜ 70% ଲୋନ୍ ଦେଉଛି ଯେକୌଣସି ଆପଣ ଧର 2 କୋଟି ଲୋନ୍ ମାଗିଛନ୍ତି ଆଜ୍ଞା 2 କୋଟି ଲୋନ୍ରୁ ଆପଣଙ୍କୁ 30% ଦେବାକୁ ପଡ଼ିବ 70% ବ୍ୟାଙ୍କ ଲୋନ୍ ଦେବ ଯେଉଁ 70% ବ୍ୟାଙ୍କ ଲୋନ୍ ଦେବ କୋଟିଏ 40 ଲକ୍ଷ ହେଲା ଆଜ୍ଞା 70% ଲୋନ୍ ତାର 90% ସେ ଆପଣଙ୍କୁ କୋଲାଟେରାଲ ମାଗିବ କୋଲାଟେରାଲ ଆପଣଙ୍କୁ ଆପଣଙ୍କୁ ଏନି ପ୍ରପର୍ଟି ଦେବାକୁ ପଡ଼ିବ କିମ୍ବା FD ଦେବାକୁ ପଡ଼ିବ ତାହାକୁ ଆପଣଙ୍କ ଯାହା ବି ବ୍ୟାଙ୍କ ବାଲାନ୍ସ ଅଛି ଦେଖିବାକୁ ପଡ଼ିବ ତା ସାଙ୍ଗରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ସେଇଟା କ୍ଲିଅର ହେବା ଦରକାର ରାଇଟ୍ ଆଉ ଆପଣଙ୍କର ଆପଣଙ୍କର ଫାଇନାନ୍ସିଆଲ ଷ୍ଟେବିଲିଟି ଆଉ ଫାଇନାନ୍ସିଆଲ କେପାବିଲିଟି ବ୍ୟାଙ୍କ ଷ୍ଟଡି କରିକି ଆପଣଙ୍କୁ ସେ ଲୋନ୍ ଦେଇଦେବ ବେଶୀ କିଛି ଡିଫିକଲ୍ଟି ନାହିଁ ଯଦି ଆପଣଙ୍କ ପାଖରେ ସମସ୍ତ ଡକୁମେଣ୍ଟସ୍ ଅଛି କୌଣସି ଡିଫିକଲ୍ଟି ନାହିଁ କୌଣସି ସ୍ତରରେ ଓଡ଼ିଶା ସରକାରଙ୍କର ସବୁ ଜାଗାରେ ଆପଣଙ୍କୁ ଏକଦମ୍ ସହାୟତା ଭଲ ମିଳୁଛି ଆପଣ ଡକୁମେଣ୍ଟସ୍ ଦେଲେ ସାଙ୍ଗେ ସାଙ୍ଗେ କ୍ଲିଅର୍ ହେଉଛି ଏଭ୍ରି ଜିନିଷ ଆଉ ଲୋନ୍ ବି କ୍ଲିଅର୍ ହୋଇଯିବ ଲୋନ୍ ବି ଆପଣଙ୍କ କେହି ଅଟକିବେନି ଏଇଟା ସରକାରଙ୍କର ଗାଇଡ଼ଲାଇନ୍ ଆପଣ ଯଦି ପ୍ରପର୍ ମେଥଡ଼ସ୍ ଯିବ ସାଙ୍ଗେ ସାଙ୍ଗେ ପାଇବେ ଲୋନ୍ କିଛି ଅସୁବିଧା ନାହିଁ ସାର୍ ସୁନ୍ଦର ଭାବେ ବୁଝାଇଲେ ଯେ କେମିତି ଲୋନ୍ ପ୍ରୋସେସ୍ ଥାଏ ବହୁତ ସୁନ୍ଦର ଭାବେ ବୁଝାଇଲେ ତ ଭାଇ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଓଡ଼ିଶାରେ ଲେୟାର୍ ଫାର୍ମିଂର ପରିସ୍ଥିତି କ'ଣ ବା ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି ବା ଯେଉଁମାନେ ନୂଆ କରି ଆରମ୍ଭ କରିବେ ସେମାନେ ଆରମ୍ଭ କରିବା ଉଚିତ କି ନାହିଁ ସେ ବାବଦରେ ଟିକେ କୁହନ୍ତୁ ଓଡ଼ିଶାରେ ବର୍ତ୍ତମାନ ତ ଯେହେତୁ ଅଣ୍ଡାର ଚାହିଦା ଅଛି ତ ଲେୟାର୍ ଫାର୍ମିଂ ଗୋଟେ ଭଲ ପ୍ରସ୍ପେକ୍ଟ କିନ୍ତୁ ଗୋଟେ ମାନେ ସବୁଠୁ ବଡ଼ କଥା ମୁଁ କହିବି କି ଯେଉଁମାନେ ବି ନୂଆ ଆସିବାକୁ ଚାହୁଁଛନ୍ତି ସେମାନେ ବିକଜ୍ ଏଇଟା ବହୁତ କ୍ୟାପିଟାଲ୍ ଇନ୍ଟେନ୍ସିଭ୍ ପ୍ରୋଜେକ୍ଟ ବହୁତ ଭାବିଛନ୍ତି ଆନାଲିସିସ୍ କରିକି ଆସିବା ଦରକାର ଆଉ ମାର୍କେଟ୍ରେ ଅଣ୍ଡାଟା ବିକ୍ରି ହେଉଛି ତା ମାନେ ନୁହଁ କି ସବୁ ଫାର୍ମର୍ମାନେ ପ୍ରଫିଟ୍ କରୁଛନ୍ତି ତ ବହୁତ ଫାର୍ମର୍ମାନେ ପ୍ରଫିଟ୍ ଲସ୍ ବି କରିକି ଓଡ଼ିଶାରେ ମୁଁ ତ ଜାଣିବା ଭିତରେ 6-7 ଫାର୍ମ ବନ୍ଦ ବି ହୋଇଗଲାଣି ସେମାନେ ପ୍ରପର୍ ମ୍ୟାନେଜ୍ କରିପାରୁନାହାନ୍ତି ତ ଯେଉଁ ନୂଆ ମାନେ ୟଙ୍ଗ ପିଲାମାନେ ଆସିବାକୁ ଚାହୁଁଛନ୍ତି ସେମାନଙ୍କୁ ସେଇଟା ସବୁ ଆନାଲିସିସ୍ କରିକି ଆସିବା ଦରକାର ଆଉ ତା ବ୍ୟତୀତ ପୁରା ଫୁଲ୍ ଡେଡିକେସନ୍ ଦରକାର ସୋ 100% ଟାଇମ୍ ଦରକାର ନିଜେ ଫାର୍ମରେ ରହିକି ଏଟଲିଷ୍ଟ ପ୍ରଥମ 4-5 ବର୍ଷ ଫାର୍ମରେ ପୁରା ଫୁଲ୍ ଟାଇମ୍ ଦେଇକି ଫାର୍ମଟାକୁ ମ୍ୟାନେଜ୍ କଲେ ହିଁ ସେମାନେ ସକ୍ସେସଫୁଲ୍ ହୋଇପାରିବେ ତ ନହେଲେ ଏତେ କ୍ୟାପିଟାଲ୍ ଇନ୍ସେଣ୍ଟିଭ୍ ଯେ ଲୋନ୍ ମାନେ ଏତେ ଲୋନ୍ ବି ନେବାକୁ ପଡ଼ିବ କି ପୁରା ଘରଦ୍ୱାର ବି ବେଳେବେଳେ ଲୋକଙ୍କର ବନ୍ଧା ପଡ଼ିକି ବିକ୍ରି ହୋଇଯାଉଛି ତ ସେଇଟା ସବୁ ଭାବିକି ମାର୍କେଟକୁ ଆସିବା ଦରକାର ଓଡ଼ିଶାରେ ମାର୍କେଟ୍ ମୁଁ କହିବି ଯେଉଁ ଆମର ଡେଫିସିଟ୍ ଅଛି ଅଣ୍ଡା ପ୍ରଡ଼କ୍ସନର ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମାର୍କେଟ୍ ଭଲ ଅଛି ଲୋକମାନେ ଆସିଲେ ମାନେ ନୂଆ ଫାର୍ମର୍ମାନେ ଆସିଲେ ଭଲ ଆଉ ଆସିକି ମାନେ ବହୁତ କେୟାରଫୁଲି ମାନେ ଆନାଲିସିସ୍ କରିକି ଆସିବାଟା ମୋର ଆଡ଼ଭାଇସ୍ ଆପଣଙ୍କୁ ଶେଷ ପ୍ରଶ୍ନ ଆପଣମାନେ ଆରମ୍ଭ କରିବା ପୂର୍ବରୁ ଏହାକୁ ନେଇ କେତେ ସମୀକ୍ଷା କରିଥିଲେ ଏବଂ ଯେଉଁମାନେ ଆରମ୍ଭ କରିବାକୁ ଯାଉଛନ୍ତି ସେମାନେ କେଉଁ କେଉଁ ଜିନିଷ ପ୍ରତି ଗୁରୁତ୍ୱପୂର୍ଣ୍ଣ ଭାବେ ଧ୍ୟାନ ଦେବା ଉଚିତ ରାଇଟ୍ ଆମେ ଆରମ୍ଭ କରିବା ପୂର୍ବରୁ ବହୁତ ଫାର୍ମ ବୁଲି ଦେଖିଥିଲୁ ଆମକୁ ଫାର୍ମଟ ବୁଲିକି ଜଷ୍ଟ ଆମେ ଦେଖିବା ନଲେଜ୍ ନେବା କଥା ବଟ୍ ଆକ୍ଚୁଆଲ୍ ଯେଉଁ ଟେକ୍ନିକାଲ୍ ନୋ ହାଓ ଆମେ ଗୋଟେ ଜାଗାରୁ ପାଇଥିଲୁ ସେଇଟା ହେଲା ଗାର୍ଟେକ୍ ଇଞ୍ଜିନିୟର୍ସ ପ୍ରାଇଭେଟ୍ ଲିମିଟେଡ୍ ଗାର୍ଟେକ୍ ଇକ୍ୱିପମେଣ୍ଟସ୍ ପ୍ରାଇଭେଟ୍ ଲିମିଟେଡ୍ ପୁନେ ସେଇ ଫ୍ୟାକ୍ଟ୍ରିକୁ ଆମ ମୋର ସାଙ୍ଗ ଆମେ 2 ଜଣ ଯାଇଥିଲୁ ଯିଏ ସାଙ୍ଗ ବି ଆମର ଜଣେ ପାର୍ଟନର ଅଛନ୍ତି ସାଙ୍ଗ ବି ମୋର ସୋଡ଼ୁ ବି ତ ଆମେ 2 ଜଣ ଯାଇଥିଲୁ ପୁନେ ତାଙ୍କ ଫ୍ୟାକ୍ଟ୍ରି ଦେଖିବା ପାଇଁ ସେଇ ଫ୍ୟାକ୍ଟ୍ରିରେ ସେମାନେ ଅଡ଼ିଓ ଭିଜୁଆଲ୍ ସିଷ୍ଟମରେ ସବୁ ଜିନିଷ ଆମକୁ ସେମାନେ କହିଥିଲେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ସ୍ ବିଷୟରେ ବି କହିଥିଲେ ତେଣୁ ଆମେ ସେଠୁ ଟୋଟାଲ୍ ଟେକ୍ନିକାଲ୍ ନଲେଜ୍ ସେଠୁ ବି ଆମେ ନେଇକରି ଆସିଥିଲୁ ତାଙ୍କ ଫ୍ୟାକ୍ଟ୍ରି ବି ବୁଲିକି ଦେଖିଥିଲୁ ଆଣ୍ଡ ସେମାନେ ବହୁତ ବଢ଼ିଆ ତାଙ୍କର ଅଟୋମେଟିକ୍ ୱେରେ ସେମାନେ ସବୁ ଫ୍ୟାବ୍ରିକେସନ୍ କରୁଛନ୍ତି ସେମାନେ ଏଇ ଯେଉଁ କ୍ୟାଜ୍ ସିଷ୍ଟମ୍ ତାଙ୍କର ଇମ୍ପୋର୍ଟେଡ୍ ଆଇଟମ୍ ଦ୍ୱାରା ବନୁଛି ତ ଆମେ ସେଠି ଇମ୍ପ୍ରେସ୍ ହେଇକି ସେଇଠୁ ଆମେ ଗାର୍ଟେକ୍ ଇକ୍ୱିପମେଣ୍ଟ ସିଷ୍ଟମ୍ରୁ ଆମେ ସବୁ ମେସିନରୀ ଆଣିଥିଲୁ ଆଉ ତାଙ୍କର ଗାଇଡ଼ଲାଇନ୍ସ ଯେଉଁ ଟେକ୍ନିକାଲ୍ ହେବା ତା ସେଇ ଅନୁସାରେ ସାଇଣ୍ଟିଫିକ୍ ୱେରେ ଅଟୋମେଟିକ୍ ୱେରେ ଆମେ କରିଛୁ ଯଦି କେହି ବ୍ୟକ୍ତି ଏ ବିଷୟରେ ଧ୍ୟାନ ଦେବା ପାଇଁ ହେଲେ ପ୍ରଥମେ ତାଙ୍କୁ ଯେକୌଣସି ଜାଗାରୁ ଆପଣ ଯେ କେହି ରିଲେଟିଭ୍ ଥିବେ କି କେଉଁ ଫାର୍ମ ଚିହ୍ନା ଥିବ ସେଠି ଯାଇକି ଆପଣଙ୍କ ଟେକ୍ନିକାଲ୍ ନହବାଟା ଗ୍ରହଣ କରିବା ନିହାତି ଦରକାର ଯେଉଁଟା ବେସିକ୍ ପ୍ରିଲିମିନାରୀ ରିକ୍ୱାରମେଣ୍ଟ ଆପଣ ଯଦି ଟେକ୍ନିକାଲ୍ ନହବ ନ ଜାଣିଥିବେ ସବୁବେଳେ ଆପଣ ଅନ୍ୟ ଉପରେ ଡିପେଣ୍ଡ କରିବେ ଆପଣ ମ୍ୟାନେଜ୍ କରିବାଟା ଡିଫିକଲ୍ଟ ହୋଇଯିବ ଆଉ ତା ସାଙ୍ଗରେ ଟେକ୍ନିକାଲ୍ ନହବ ସାଙ୍ଗରେ ଅପରେସନାଲ୍ ମ୍ୟାନେଜମେଣ୍ଟ ଭେରି କ୍ରୁସିଆଲ୍ ଅପରେସନାଲ୍ ମ୍ୟାନେଜମେଣ୍ଟରେ ଆପଣଙ୍କର କେତେଟା ଧ୍ୟାନ ଦେଲେ ସେ ଫିଡ଼୍ ଆପଣଙ୍କର 14-15 ପ୍ରକାର ଫିଡ଼୍ ମିଶାଇକିରି ଗୋଟେ କମ୍ପ୍ଲିଟ୍ ଡାଏଟ୍ ବନାଯାଉଛି ତାଙ୍କ ପାଇଁ ଆଉ ତାଙ୍କୁ ଷ୍ଟାଣ୍ଡାର୍ଡ଼ ଅନୁସାରେ ଖାଇବାକୁ ଦିଆହେଉଛି ପ୍ରତି କୁକୁଡ଼ା ପିଛା ଆପଣଙ୍କୁ ଆମେ 110 ଗ୍ରାମ ନେଇକି 115 ଗ୍ରାମ ଖିଆହେଉଛୁ ୱିଣ୍ଟର୍ ସମୟରେ ସେମାନେ 125 ଗ୍ରାମ ଗୋଟେ କୁକୁଡ଼ା ଖାଇଦେଉଛି ତ ଆପଣଙ୍କୁ ଫିଡ଼୍ର କ୍ୱାଲିଟି ଉପରେ ବହୁତ ଧ୍ୟାନ ଦେବାକୁ ପଡ଼ିବ
ଆଉ ତାପରେ ଆପଣଙ୍କୁ ଭେଣ୍ଟିଲେସନ୍ ସିଷ୍ଟମ୍ ତାପରେ ଧ୍ୟାନ ଦେବାକୁ ପଡ଼ିବ। ତାଙ୍କୁ କୁକୁଡ଼ାମାନଙ୍କୁ ଗରମରେ ବେଶୀ ହେଲେ ବହୁତ ପ୍ରୋବ୍ଲେମ୍ ହୋଇଯିବ, ତାଙ୍କୁ ଭେଣ୍ଟିଲେସନ୍ ପ୍ରପର୍ ଦରକାର ଆଉ ଲାଇଟ୍ ସିଷ୍ଟମ୍। ଲାଇଟ୍ ନହେଲେ ସେମାନଙ୍କର ଯେଉଁ ଅଣ୍ଡା ଦେବାର କାପାସିଟି କମିବ ବା ବଢ଼ିବ, ତେଣୁ ଲାଇଟ୍ ପ୍ରପର୍ ରେକମେଣ୍ଡେସନ୍ ଲାଇଟ୍ ଆପଣ ରଖିବେ। ୱାଟର୍ କ୍ଲିନ୍ ୱାଟର୍ ଦେବେ, କ୍ଲିନ୍ ଆଣ୍ଡ ଯଦି ହେଇପାରିବ ତ ଆରୋ ୱାଟର୍ ଦେଲେ ଆହୁରି ବେଟର୍, ଯଦି ସେମାନେ ରୋଗମୁକ୍ତ ହୋଇପାରିବେ। ଆଉ ସବୁବେଳେ ତାକୁ ଏନ୍ଭାରନମେଣ୍ଟଟା କ୍ଲିନ୍ ରଖିବାକୁ ପଡ଼ିବ। ଏଇଟା ହେଲା ବେସିକ୍ ନିଡ୍ସ ପ୍ଲସ୍ ବାୟୋସିକ୍ୟୁରିଟି। ବାୟୋସିକ୍ୟୁରିଟି ପ୍ରତି ବହୁତ ଧ୍ୟାନ ଦେବାକୁ ପଡ଼ିବ, ଏଇଟା ଭେରି ସେନ୍ସିଟିଭ୍ ବାର୍ଡ଼ସ୍, ତେଣୁ ସେମାନଙ୍କୁ ପ୍ରପର୍ କେୟାର୍ ମେଡ଼ିକେସନ୍ ଆଉ ଫ୍ୟୁମିଗେସନ୍ କରିକି ଆପଣଙ୍କୁ ରଖିବାକୁ ପଡ଼ିବ। ତେଣୁ ବାୟୋସିକ୍ୟୁରିଟି ଯେଉଁମାନେ ଏଣ୍ଟ୍ରି ବାହାରୁ ଯେଉଁ ଭେହିକଲ୍ସ ଆସୁଛି ତା'ର ଚେକ୍ ୱାଶିଂ ହେବା ଦରକାର, ବାହାରୁ ଯେଉଁ ଲୋକ ଆସୁଛନ୍ତି ତାଙ୍କୁ ବି ୱାଶିଂ ହେବା ଦରକାର। ଇଏ ଯେଉଁ ବାୟୋସିକ୍ୟୁରିଟି ଗାଇଡ଼ଲାଇନ୍ସ ଅଛି ସେଇଟା ଆପଣଙ୍କୁ ସେଇଟାକୁ ଫଲୋ କରିବାକୁ ପଡ଼ିବ। କନଷ୍ଟ୍ରକ୍ସନ୍ ସମୟରେ ଆପଣଙ୍କୁ ପ୍ରି କନଷ୍ଟ୍ରକ୍ସନ୍ ଆକ୍ଟିଭିଟିରେ ବହୁତ ମାଇନୋର ପ୍ଲାନିଂ କରିବାକୁ ପଡ଼ିବ, ଆଉ ପ୍ଲାନିଂ କରିକି ତା ସେଡ୍ୟୁଲ୍ ବନାଇବାକୁ ପଡ଼ିବ। ସେଇ ସେଡ୍ୟୁଲ୍ ଅନୁସାରେ ଆପଣ କନଷ୍ଟ୍ରକ୍ସନ୍ କରିବାକୁ ପଡ଼ିବ। କନଷ୍ଟ୍ରକ୍ସନ୍ ଆଉ ଅପରେସନ୍ ଦୁଇଟା ଯାକ ଆପଣ ପାରାଲେଲି ବି କରିପାରିବେ। ଯଦି ଆପଣ ଧର ବ୍ରୁଡ଼ିଂ କମ୍ପ୍ଲିଟ୍ ହେଲା ତ ବ୍ରୁଡ଼ିଂ ଆପଣଙ୍କ ବ୍ରୁଡ଼ିଂ ଛାଡ଼ିଦେଲେ, ୱାନ୍ ଡେ ୱାର୍ଲ୍ଡ ଚିଆ ଛାଡ଼ିଦେଲେ, ସେ ବଡ଼ୁ ବଡ଼ୁ ଅନ୍ୟ ସେୟାର ସେଟା ଆପଣ ରେଡ଼ି ହେବା ଦରକାର। ତେଣୁ ଏଇ ଯେଉଁ ସାମାନ୍ୟତା ମ୍ୟାନେଜମେଣ୍ଟ ସିକ୍ୱେନ୍ସ ଅଫ୍ କନଷ୍ଟ୍ରକ୍ସନ୍, ସିକ୍ୱେନ୍ସ ଅଫ୍ ଅପରେସନ୍, ଇଏ ଯଦି ଆପଣ ବଢ଼ିଆ ଭାବେ କରିପାରିବେ ତାହେଲେ ଆପଣ ସକ୍ସେସ୍ ଡେଫିନେଟ୍ଲି ପାଇବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଆପଣ ଦୁଇଜଣଙ୍କୁ ଆମ ଇ ଫାର୍ମିଂ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ନିଜର ବହୁମୂଲ୍ୟ ସମୟ ଦେଇ ଆମ ଦର୍ଶକମାନଙ୍କୁ ଗୁଡ଼ାଏ ମୂଲ୍ୟବାନ ଉପଦେଶ ଦେଲେ, ଗୁଡ଼ାଏ ମୂଲ୍ୟବାନ ତଥ୍ୟ ଦେଲେ, ଏବଂ ଦର୍ଶକମାନେ ମଧ୍ୟ ଉତ୍ସାହିତ ହୋଇଥିବେ କିପରି ଲେୟାର୍ ଫାର୍ମିଂ ଆରମ୍ଭ କରିବେ। ଧନ୍ୟବାଦ, ଦୁହିଁଙ୍କୁ ନମସ୍କାର। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓ ସାରିବା ପୂର୍ବରୁ ମୁଁ ଗୋଟେ କଥା କହିରଖେ, ଏ ଯେଉଁ ଫାର୍ମ ଇଏ ବହୁତ ବ୍ୟୟବହୁଳ ଏବଂ ସାର୍ ଯେଉଁ କହିଗଲେ ବହୁତ ସେନ୍ସିଟିଭ୍ ଜିନିଷ, ତେଣୁ ଆପଣମାନେ ଯେତେବେଳେ ବି ଫାର୍ମ କରୁଛନ୍ତି ବା ଫାର୍ମ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଏହାର ବିଭିନ୍ନ ପ୍ରୋଟୋକଲ୍ ସବୁ ଅଛି, ଯେଉଁ ଯାହା ବି ସବୁ ସାର୍ କହିଗଲେ ବାୟୋସିକ୍ୟୁରିଟି କଥା, ସେସବୁକୁ ନିହାତି ମାନିବା ଦରକାର, ନହେଲେ କୋଟି କୋଟି ଟଙ୍କା ତ ଲସ୍ ହେବ, ପୁଣି ଆପଣଙ୍କ ଭବିଷ୍ୟତ ମଧ୍ୟ ଅନ୍ଧାର ହୋଇଯିବ। କୁହନ୍ତିନି କି ଖଣ୍ଡା ଧାଡ଼ରେ ବାଟ ଚାଲିଲା ପରେ ଏସବୁ କାମ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ଯାଇଛି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ, ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।